ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଆପଣ ଭଲ ଭାବରେ ଜାଣନ୍ତି ରାଜନୀତିରେ ବେଶୀ ଗାଳି ମିଳେ, ତାଳି କମ୍ ମିଳେ, ତାପରେ ବି ଆକୁ ଆପଣ ନେଲେ କାହିଁ? ସବୁବେଳେ ମୁଁ ପଲିଟିକ୍ସରେ ଟିକେ ନାକୁ ଆକ୍ଟିଭ ଥିଲି, କେଉଁଠି ନା କେଉଁଠି ସବୁବେଳେ ମୋ ମନ ଭିତରେ ସେ ପଲିଟିକ୍ସ ପ୍ରତି ସଲ୍ଭ କର୍ଣ୍ଣରଟା ଥିଲା। ଆପଣ କ'ଣ ଦେଖନ୍ତି ଯେ ବାସ୍ତବରେ ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ ଜଣେ ଭଲ ଅଭିନେତା ନା ଜଣେ ଭଲ ପଲିଟିସିଆନ? ଏ ଦୁଇଟା କହୁଛି ଗୋଟେ ପବ୍ଲିକ୍ ଫିଗର, ଆଉ ଏ ପବ୍ଲିକ୍ ଫିଗର୍ର ବେଷ୍ଟ ପାର୍ଟ ହେଉଛି ଏଇଟା ପବ୍ଲିକ୍ ହିଁ ଉତ୍ତର ଦେବେ ସେ ଭଲ କ'ଣ ଥିଲେ। ସେ ଅଞ୍ଚଳର ଲୋକ ଆପଣଙ୍କୁ ବେଶୀ ଭଲ ପାଆନ୍ତି ଯେଉଁଥିପାଇଁ ଆପଣ ନିଷ୍ପତ୍ତି ନେଲେ ସେଇଠି ଲଢ଼ିବି ନା? ଆକ୍ଚୁଆଲି ତା ପଛରେ କିଛି ଉଦ୍ଦେଶ୍ୟ ଥିଲା ଯେ ଯେହେତୁ ସେଠି ଜଣେ ମୁଖ୍ୟମନ୍ତ୍ରୀ ଯେ ଓଡ଼ିଶାକୁ 40 ବର୍ଷ ଶାସନ କରିଛନ୍ତି ଜାନକୀ ବାବୁଙ୍କ ଭଳିଆ ଜଣେ ହେଭି ୱେଟ୍ ନେତା ସେ ଜାଗାରୁ ନିର୍ବାଚନ ଲଢ଼ୁଥିଲେ, ମୁଁ ମଧ୍ୟ ସେଇ ଜାଗାରୁ ହିଁ ଲଢ଼ିବି। ଓଡ଼ିଆର ଢଗ ଅଛି, ଚିହ୍ନା ବ୍ରାହ୍ମଣକୁ ପଇତା ଦରକାର ନାହିଁ। ଯେଉଁ ଦଳରୁ ଆପଣ ନିଷ୍ପତ୍ତି ନେଇଛନ୍ତି ବା ଚିନ୍ତା କରିଛନ୍ତି ଯେ ଟିକେଟ୍ ନେବେ, ବିଧାୟକ ହିସାବରେ ଆପଣ ଲଢ଼ିବେ, ଯଦି ସେ ଦଳରୁ ଆପଣଙ୍କୁ ଟିକେଟ୍ ମିଳିବ ନାହିଁ ତାହେଲେ ଆପଣ କ'ଣ କରିବେ? Woods are lovely, dark and deep. I have many promises to keep. Miles to go before I sleep. Miles to go before I sleep. ଏଥର ନୂଆ ନେତା ନୂଆ କଥାରେ ବେଗୁନିଆ ବିଧାନସଭା ନିର୍ବାଚନ ମଣ୍ଡଳୀର ସମ୍ଭାବ୍ୟ ବିଧାୟକ ପ୍ରାର୍ଥୀ ରିଷଭ ନନ୍ଦ।